କବିତାଟି ମୁଁ ଶ୍ରୀରାଧାରୁ ପଢ଼ୁଛି। ଶ୍ରୀକୃଷ୍ଣଙ୍କର ଦେହାନ୍ତ ଖବର ଶୁଣିଲା ପରେ ରାଧାଙ୍କର ପ୍ରତିକ୍ରିୟା। ତମେ ଆଉ ନାହଁ ବୋଲି ଖବର ଆସିଛି। ମୁଁ ତମର ଅନ୍ୟତମ ବିଧବା ନୁହେଁ କି ତମ ଶବ ପଛେ ପଛେ ଯାଉଥିବା ଲୋକଙ୍କ ଭିତରୁ ଜଣେ ନୁହେଁ। ତମର ଶବ ତ ବହୁଦୂର ବୃନ୍ଦାବନ ଠାରୁ। ସୁନ୍ଥାରେ ସିନ୍ଦୁର ମୋର ଏବେ ଏବେ ବେଶୀ ଲାଲ ଦିଶେ। ଲୋକଙ୍କ ବିନୋଦ ପାଇଁ ନାଚିବା କୁଦିବା ଛାଡ଼ି ଦେଇ ଆସ ବରବେଶେ। କନ୍ୟା ପରି ମୁଁ ପିନ୍ଧିଛି ଅଳଙ୍କାର ପାଟ ପୀତାମ୍ବରୀ। ଯେତେ ଥଟ୍ଟା ଅପଯଶ ସବୁରି ଜବାବ ଦେବି ଚୁଡ଼ି ଝମଝମ କରି। ତମେ ଆଉ ନୁହଁ କାହା ପିତା ପୁତ୍ର ସ୍ୱାମୀ। ଆମର ବିଦାୟ ଦିନ ପୂର୍ବ ରାତି ପରି ତମେ ଆଜି ଶୁଦ୍ଧ ଚଗଲାମି। ଧ୍ୱନି ପରି ଛିଗୁଲାଅ, ଛୁଇଁ ଦିଅ ମୋ କୁମାରୀ ନିର୍ଜନପଣକୁ। କାନ୍ଦିବାକୁ ଗଲାବେଳେ କୁତୁକୁତୁ କର ମୋ ନିସ୍ପନ୍ଦ ଚାହିଁ ରହିବାକୁ। ଜୁଇରେ ସ୍ଥାପନା କରି ତମର ଶରୀର ସେମାନେ ଦେଖିବେ ନିଆଁ ଜାଳି ଦେଇଯାଏ ଯେତିକ ସମ୍ପର୍କ ଥିଲା ତମର ତାଙ୍କର। ଘରକୁ ଫେରିବେ ପୁଣି ଦିନା କେତେ ପରେ ତମେ ଆଉ ନଥିବାର ଶୂନ୍ୟସ୍ଥାନ ପୂର୍ଣ୍ଣ କରୁଥିବ ତମର ସ୍ମୃତି ସମେତ ନାନାଦି କଥାର। ମୁଁ କିନ୍ତୁ ପାରୁନି ଆଉ ରୋକି ମୋର ସୁଖ ସନ୍ତୋଷକୁ। ତମେ ଯଦି ତାଙ୍କ ପରି ନ ମରିଥାନ୍ତି, ମୁଁ ଗୋଟାପଣେ ପାଇଥାନ୍ତି କିପରି ତମକୁ? କାହାରିକୁ ଜଣା ନାହିଁ ତମେ ଅଛ, ତେଣୁ ମୁଁ ନଈକୁ ଆସିବା ବାଟରେ ପଛେ ପଛେ ଆସିବେନି କେହି। ସେମାନେ ସମସ୍ତେ ମୋତେ ଭୁଲିଯିବେ କିମ୍ବା ଶୋଇଥିବେ ଅଚେତନ ହୋଇ, ଯେତେବେଳେ ମୁଁ ତମକୁ ଭିଡ଼ି ଧରିଥିବି ମୋ ଛାତିରେ, ଯେତେବେଳେ ମୋ ସର୍ବାଙ୍ଗ ସାରା ତମ ହାତ ବୁଲି ଯାଉଥିବ, ଯେତେବେଳେ ବାଧା ଦେବା କିମ୍ବା ପଦେ କଥା କହିବାକୁ ମୋର ଆଉ ସାମର୍ଥ୍ୟ ନଥିବ, ଯେତେବେଳେ ମରିପାରୁନଥିବି ଅଥଚ ଜିଇଁବା ବି ପୁରା ଅସମ୍ଭବ। ଧନ୍ୟବାଦ। ଆଉ ଗୋଟିଏ କବିତା ପଢ଼ି ଦେଉଛି। କେତେ ଶୋକ ସଭାକୁ ଯାଇନି, କିନ୍ତୁ ଯେଉଁ ଶୋକ ସଭା ମୋ ପାଇଁ ହେଲା, ମୁଁ ସେ ସଭାକୁ ଭୁଲି ପାରିବିନି। ମନ ହେଲେ ଚାଲିଯିବି ବୋଲି ସଭାଗୃହ ମଝି ମଝିଆ ଧାଡ଼ିରେ ଦୁଆର ପାଖ ଚୌକିଟିଏରେ ବସିଥିଲି। ସଭିଙ୍କ ପରି ମୁଁ ମୋ ଫଟୋ ପାଖରେ ଫୁଲ ଦେଲି, ଦଣ୍ଡବତ ହେଲି। ଜଣେ ବୁଲାଉଥିଲା ଖାତାଟେ, ସେଥିରେ ନାଁ ଲେଖି ଦସ୍ତଖତ କଲି।